କରୁଛି ଭିଡିଓ କରୁଛି ଭିଡିଓ କରୁଛି ଦିଦି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଶିକ୍ଷକମାନଙ୍କୁ କେବେ ହେଲେ ଅପମାନ କରନ୍ତୁନି। ଅପମାନଜନିତ ହେବା ଦ୍ୱାରା ସେମାନେ ତାଙ୍କର ମନୋବଳ ହରାଇ ବସିଥାନ୍ତି। ଆଉ ସେ ଯେଉଁ ଟିଚରଟି ଆପଣ କହୁଛନ୍ତି ଯେ ମୋ ପିଲାକୁ ମାରିଛନ୍ତି, ସିଏ ପିଲାକୁ ଆକଟ କରନ୍ତି, ଶ୍ରଦ୍ଧା ବି କରନ୍ତି ଆଉ ପଢ଼ାନ୍ତି ବି। ତାଙ୍କୁ ଏଭଳି ଅପମାନ କରିବା ଦ୍ୱାରା ଆମ ପିଲାମାନଙ୍କର ଭବିଷ୍ୟତ ଖରାପ ହେବ। ଆଉ କାହାରି ପ୍ରତି ଏଭଳି ଦୁର୍ବ୍ୟବହାର କରିବା ଦରକାର ନାହିଁ, ସେଥିପ୍ରତି ଆଇନ କାନୁନ ଅଛି। ଆପଣ ଆଇନର ରାସ୍ତା ଆପଣାନ୍ତୁ, କିନ୍ତୁ ଏଭଳି ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ, ପ୍ଲିଜ୍।